ନମସ୍କାର, ଜୟ ଜଗନ୍ନାଥ। କିଛି କଥା ମନକୁ ଆସିଲା, ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଆସିଲି। କଥାଟି ହେଲା, ରାତି ପାହିଲେ ସ୍ୱାଧୀନତାକୁ 80 ବର୍ଷ ପୂରିବ। ଆମେ ସ୍ୱାଧୀନ ଦେଶର ସଚେତନ ନାଗରିକ, ଏଇଟା କେବଳ କେବଳ ହିଁ କାଗଜ କଲମରେ। ପ୍ରକୃତରେ କ'ଣ ଆମେ ସ୍ୱାଧୀନତା ପାଇଛେ? ଆଜି ମଧ୍ୟ ରାଜରାସ୍ତାରେ ଗୋଟେ ନାରୀ ଯିବାକୁ ଏକୁଟିଆ ଭୟ କରୁଛି। ସେହି ସମାଜରେ, ଯେଉଁ ସମାଜରେ କି ଆମର କିମ୍ବଦନ୍ତୀ ପୁରୁଷମାନେ, ଯିଏକି ଆମକୁ ସ୍ୱାଧୀନତା ପ୍ରଦାନ ପାଇଁ ନିଜ ଜୀବନକୁ ବଳିଦାନ ଦେଇଥିଲେ, ଆଜି ମଧ୍ୟ ଏଇ ଜାଗାରେ ଆମେ ଅଛେ, ଯେଉଁ ଦୁର୍ବଳ ମାନସିକତା ଆମକୁ 3 ବର୍ଷରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ, ଜୀବନର ଶେଷ ପର୍ଯ୍ୟନ୍ତ ନାରୀକୁ କେବଳ ସଂଘର୍ଷ, ନିର୍ଯାତନା ଆଉ ବହୁତ କିଛିର ଯେଉଁ ଜିନିଷକୁ କହିଲା ବେଳକୁ ମାନେ ଲୋମ ଟାଙ୍କୁରି ଉଠୁଛି ର ଶିକାର ହେବାକୁ ପଡ଼ୁଛି। ତେଣୁ ଏତେ ଛୋଟରୁ ଆରମ୍ଭ କରିକି ଯଦି ଆମେ ଶେଷ ପର୍ଯ୍ୟନ୍ତ ମଧ୍ୟ ଆମର ଭୟ ରହୁଛି, ତାହେଲେ ଆମେ କି ସ୍ୱାଧୀନତା ପ୍ରାପ୍ତ କରିଛେ? ଏ ସ୍ୱାଧୀନତା କେବଳ ଗୋଟେ ବାହାନା, ଆଉ କିଛି ନାହିଁ। ଆମେ ଆଜି ବି ଯେମିତି ଡରୁଛୁ, କାଲି ସେମିତି ଡରୁଥିଲୁ, ଭବିଷ୍ୟତରେ ମଧ୍ୟ ସେମିତି ଡରିବୁ। ନାରୀମାନଙ୍କ ପାଇଁ ସତରେ ଆଇନ ହେଇଛି, କିନ୍ତୁ ନାରୀମାନେ ସେ ଆଇନକୁ ଉଲ୍ଲଙ୍ଘନ କରିକି ସୁରକ୍ଷିତ କେତେ ମାତ୍ରାରେ ଜାଣି ହେଉନାହିଁ। ପ୍ରତ୍ୟେକ ଷ୍ଟେଜରେ ଆଜି ମଧ୍ୟ ପ୍ରତ୍ୟେକ ଘରେ ବାହାରକୁ ଗୋଡ଼ କାଢ଼ିବା ପୂର୍ବରୁ ଝିଅଟିଏ ତା ମା ଆଉ ବାପାଙ୍କର ମାନେ ଘରକୁ ନ ଫେରିବା ପର୍ଯ୍ୟନ୍ତ ଛାତିରେ ଛନକା ପଶିକି ଥାଏ ଯେ ମୋ ପିଲାଟି ସୁରକ୍ଷିତ ଫେରିବ କି ନାହିଁ। ଆଜି ମଧ୍ୟ ଗୋଟେ ଛୋଟ ଛୁଆ, ସାଧାରଣ ଛୋଟ ଛୁଆଟେ, ଯାହାକୁ ସମସ୍ତେ ସ୍ନେହ ଆଦରରେ ପ୍ରତିପାଳିତ କରନ୍ତି, ଆମକୁ କାହା ଆଗକୁ ଗଲେ ମଧ୍ୟ, ଛୋଟ ଛୁଆଟି କାହା ପାଖକୁ ଚାଲିଗଲେ ମଧ୍ୟ ଆମକୁ ଲାଗେ ଯେମିତି ଆମେ ଗୋଟେ ବଡ଼ ଭୁଲ କରି ପକାଇଛେ ଯେ ଆମେ ଗୋଟେ ଅଜଣା, ନିଜ ଜାଣତରେ ହେଉ ବା ଅଜାଣତରେ ହେଉ, ଚାରିପଟେ ଆମର ଛପି ବସିଛନ୍ତି ଏଇ ଲୋଲୁପ ଦୃଷ୍ଟିଧାରୀ ରାକ୍ଷସମାନେ, ନର ରାକ୍ଷସମାନେ। ଯେତେବେଳେ ଏମାନଙ୍କର ନରସଂହାର ହେବ, ଏମାନଙ୍କୁ ପ୍ରକୃତରେ ଦଣ୍ଡ ମିଳିବ। ରାଜରାସ୍ତା ଉପରେ ଯେଉଁମାନେ ଦୁଷ୍କର୍ମକାରୀମାନଙ୍କୁ ମାନେ ସେମାନଙ୍କର ଉଚିତ ଦଣ୍ଡ, ଯେଉଁମାନେ ଏତେ କଷ୍ଟ, ଏତେ ଯନ୍ତ୍ରଣା ଦେଇକିରି ମାନେ ମରିବା ପାଇଁ ବାଧ୍ୟ କରୁଛନ୍ତି ଆଉ ମାରି ମଧ୍ୟ ଦେଉଛନ୍ତି, ସେମାନଙ୍କ ପ୍ରତି ଯେତେବେଳେ ସାଙ୍ଗେ ସାଙ୍ଗେ କିଛି ପଦକ୍ଷେପ ନିଆଯିବ, ତାହେଲେ ଆମେ ପ୍ରକୃତ ସ୍ୱାଧୀନତା ପାଇବା। ନାରୀ ରାଜରାସ୍ତାରେ ମୁହଁ ଉଠେଇ ଚାଲି, ଆଖି ଉଠେଇ ଚାଲି ଆଉ ନିଜେ ଗର୍ବର ସହିତ କହିବ ଯେ ମୁଁ ସ୍ୱାଧୀନ ଭାରତର ସଚେତନ ନାଗରିକ। ଆଉ ସେ ପର୍ଯ୍ୟନ୍ତ ସ୍ୱାଧୀନତା ପାଇନି, ଯେପର୍ଯ୍ୟନ୍ତ ଏ ମାନେ ଅସଭ୍ୟ ସମାଜରେ ରହୁଥିବା କିଛି ଲୋଲୁପ ଦୃଷ୍ଟିଧାରୀମାନଙ୍କୁ